ଆପଣ ମାନେ ଅନଲାଇନରେ ସାର୍ଟିଫିକେଟ ବନେଇକି ପାର୍ ଡେ 400 ଟଙ୍କାର ବି ଅଧିକ ଟଙ୍କା ଇନକମ୍ କରିପାରିବେ। ତ ଯଦି ଆପଣମାନେ ଷ୍ଟୁଡେଣ୍ଟ ହାଉସ ୱାଇଫ୍ ଆଉ ଆପଣମାନଙ୍କୁ ଗୋଟେ ପାର୍ଟ ଟାଇମ୍ ଇନକମ୍ କରିବାର ଅଛି ତାହେଲେ ଗେସ୍ ଆପଣମାନେ ଏଇ ସାର୍ଟିଫିକେଟ ମେକିଂ କାମକୁ କରିପାରିବେ। ଆଉ ଏଇ କାମକୁ କରିବା ପାଇଁ ଆପଣଙ୍କୁ କୌଣସି ବି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି, ମାନେ ଟୋଟାଲି ଫ୍ରି ଅଫ୍ କଷ୍ଟରେ ଘରୁ ହିଁ ଆପଣମାନେ ଏଇ କାମକୁ ଷ୍ଟାର୍ଟ କରିପାରିବେ, ଆପଣଙ୍କୁ କୁଆଡ଼େକୁ ଯିବାକୁ ହିଁ ପଡ଼ିବନି। ଆଉ ଆପଣମାନଙ୍କୁ ଗେସ୍ ଏଇ କାମକୁ କରିବା ପାଇଁ କୌଣସି ବି ସ୍କିଲ୍ର ଆବଶ୍ୟକ ନାହିଁ, ମାନେ ଆପଣମାନେ ପର୍ଟିକୁଲାର କୌଣସି କାମ ଶିଖନ୍ତୁ କିମ୍ବା ନ ଶିଖନ୍ତୁ ଆପଣମାନେ ଏଇ କାମକୁ କରିପାରିବେ। ଆଉ କେବଳ ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଥିବା ଦରକାର ଆଉ ସେଥିରେ ଇଣ୍ଟରନେଟ୍ ଚାଲୁଥିବା ଦରକାର, ଏତିକି ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଗେସ୍ ଆପଣମାନେ ଏଇ କାମକୁ କରିକି ଇନକମ୍ କରିପାରିବେ। ତ ଗେସ୍ ଆଜି ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି କେମିତିକା ଆପଣମାନେ ଏଇ ସାର୍ଟିଫିକେଟ୍କୁ ବନେଇକି ଇନକମ୍ କରିବେ, ଆଉ ଆପଣମାନଙ୍କୁ ଗେସ୍ ପ୍ରାକ୍ଟିକାଲ କରିକି ମଧ୍ୟ ଦେଖିବି କେମିତିକା ଆପଣମାନେ ସାର୍ଟିଫିକେଟ୍କୁ ବନେଇବେ। ତ ସେଥିପାଇଁ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ତା ପୂର୍ବରୁ ଗାଇସ୍ ଯଦି ଆପଣମାନେ ଏଇ ଭିଡ଼ିଓକୁ ଦେଖିନାହାନ୍ତି, ରିସେଣ୍ଟଲି ମୁଁ ଏଇ ଭିଡ଼ିଓକୁ ଅପଲୋଡ଼ କରିଥିଲି ଯେ ଆପଣମାନେ କେମିତିକା ସାର୍ଟିଫିକେଟ୍ ବନେଇକି ଇନକମ୍ କରିବେ, ତାର ପାର୍ଟ ଟୁ ଆପଣମାନେ ଏଇ ଭିଡ଼ିଓକୁ କହିପାରିବେ। ସେଠି ଗାଇସ୍ ମୁଁ ବେସିକାଲି ମେନ୍ ଡିଟେଲ୍ କହିଥିଲି ଯେ କେମିତିକି ଆପଣମାନେ ସାର୍ଟିଫିକେଟ୍କୁ ବନେଇକି ଇନକମ୍ କରିବେ, ସାର୍ଟିଫିକେଟ୍ ବନେଇବା ସେଠି ମୁଁ କହିନଥିଲି। ତ ଯଦି ଆପଣମାନେ ଗାଇସ୍ ସେଇ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଗାଇସ୍ ଏଇ ଭିଡ଼ିଓ ଦେଖିସାରିଲା ପରେ ସେ ଭିଡ଼ିଓକୁ ଦେଖିପାରିବେ, ଆପଣଙ୍କର ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ। ତ ଗାଇସ୍ ଆଉ ବେଶୀ ଆମେ ଡେରି କରିବାନି, ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଗାଇସ୍ ଆପଣମାନଙ୍କର କେବେ ନା କେବେ ବି ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଗାର୍ଡିଆନ୍ ସାର୍ଟିଫିକେଟ୍, ଆହୁରି ମଧ୍ୟ ବହୁତ ସାରା ଅଦର ସାର୍ଟିଫିକେଟ୍ ଅଛି ଯେଉଁ ଗୁଡ଼ାକର ଆପଣଙ୍କର ଆବଶ୍ୟକ ପଡ଼ିଥାଏ। ତ ଏଇ ସାର୍ଟିଫିକେଟ୍କୁ ଆପଣମାନେ ଆପ୍ଲାଏ କରିବା ପାଇଁ ଦୋକାନକୁ ଯାଆନ୍ତି, କୌଣସି CSE ସେଣ୍ଟର କିମ୍ବା ସାଇବର କ୍ୟାଫେକୁ ଯାଆନ୍ତି। ତ ସେମାନେ ଗାଇସ୍ ଉଞ୍ଚା ରେଟ୍ କୁହନ୍ତି ଗୋଟେ ଗୋଟେ ସାର୍ଟିଫିକେଟ୍, 200 ଟଙ୍କା, 300 ଟଙ୍କା ପାର୍ ସାର୍ଟିଫିକେଟ୍ ସେମାନେ ଚାର୍ଜ କରନ୍ତି। ଆଉ ଏଇ ସାର୍ଟିଫିକେଟ୍ ଗୁଡ଼ାକୁ ଆପଣମାନେ ନିଜ ମୋବାଇଲ୍କୁ ୟୁଜ୍ କରିକି ଟୋଟାଲି ଗାଇସ୍ ଫ୍ରି ଅଫ୍ କଷ୍ଟ ବନେଇ ପାରିବେ। ଏଇ ଯେଉଁ ସାର୍ଟିଫିକେଟ୍ ମେକିଂ କାମକୁ ମୁଁ 2 ବର୍ଷ ହେଲା କରୁଛି ଗାଇସ୍, ଆଉ ଏଠୁ ଆଜି ପର୍ଯ୍ୟନ୍ତ ବି ଇନକମ୍ କରୁଛି। ତ ଆପଣମାନେ ମଧ୍ୟ ଏଇ ସାର୍ଟିଫିକେଟ୍କୁ ବନେଇକି ଇନକମ୍ କରିପାରିବେ। ଆପଣ ଭାବୁଥିବେ କେମିତିକା ଇନକମ୍ କରିବା, ତ ପ୍ରଥମ କଥା ଏଇ ସାର୍ଟିଫିକେଟ୍ ଗୁଡ଼ା ସମସ୍ତଙ୍କର ଆବଶ୍ୟକ ପଡ଼ିଥାଏ। ଆପଣଙ୍କର ଷ୍ଟୁଡେଣ୍ଟ ଯେତେବେଳେ ଥିବେ, ଆପଣଙ୍କର ଯେତେବେଳେ କୌଣସି ଆଡ଼ମିସନ୍ ହେଇଥିବ, କିମ୍ବା ଆପଣଙ୍କ ଛୋଟ ଭାଇ ଭଉଣୀଙ୍କର ଯେତେବେଳେ ଆପଣ କୌଣସି ଆଡ଼ମିସନ୍ ଦେଇଥିବେ, ତ ଅଦର କାମରେ ଆପଣଙ୍କୁ ଏଇଟା ସବୁ ଦରକାର ପଡ଼ିଥାଏ। ତ ଏଇ ସାର୍ଟିଫିକେଟ୍ ଗୁଡ଼ାକୁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ଅଛି। ତ ଆପଣଙ୍କ ସାଙ୍ଗମାନଙ୍କର କିମ୍ବା ଆପଣଙ୍କ ରିଲେଟିଭ୍ମାନଙ୍କର କିମ୍ବା ଆପଣଙ୍କର ଗାଁ ପଡ଼ୋଶୀ ଯେତେ ବି ଲୋକ ଅଛନ୍ତି, ଥରେ ଯଦି ଆପଣମାନେ ଆପ୍ଲାଏ କରିବେ ତ ସେମାନେ ଆଉ 2 ଜଣଙ୍କୁ କହିବେ ଏଇଠି ଆପ୍ଲାଏ କରୁଛି, ତା ପାଖରେ କମ୍ ପଇସାରେ ହେଉଛି। ତ କେମିତିକା ଆପଣମାନେ ତାଙ୍କ କତିରୁ ଚାର୍ଜ କରିବେ, ପଇସା କେତେ ଟଙ୍କା ଚାର୍ଜ କରିବେ, ତ ସେଇଟା ହିଁ ଆପଣଙ୍କର ମେନ୍ ଜିନିଷ। ଆପଣମାନଙ୍କ ଏରିଆରେ ଏଇ ସାର୍ଟିଫିକେଟ୍ ବାବଦକୁ କେତେ ଟଙ୍କା ଚାର୍ଜ କରାଯାଉଛି ସେଇଟାକୁ ଆପଣଙ୍କୁ ଦେଖିବାର ଅଛି। ଆମ ଏରିଆ ହିସାବରେ ପାର୍ ସାର୍ଟିଫିକେଟ୍କୁ 200-300 ଟଙ୍କା ଚାର୍ଜ କରନ୍ତି। ତ ମୁଁ ପାର୍ ସାର୍ଟିଫିକେଟ୍ ପିଛା ଯଦି 150 ଟଙ୍କା ବି ବିକ୍ରି କରିବି ତାହେଲେ ଗାଇସ୍ ମୁଁ ବହୁତ ହି ବଢ଼ିଆ ଇନକମ୍ କରିବି। ଦେଖନ୍ତୁ ଆପଣଙ୍କୁ ଟୋଟାଲି ବି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁନାହିଁ, ଟୋଟାଲ ଆପଣଙ୍କର ପ୍ରଫିଟ୍ ଆପଣମାନେ ଆପଣଙ୍କ ହିସାବରେ ନିଜ ଏରିଆକୁ ଦେଖିକି ପ୍ରାଇସ୍ ସେଟ୍ କରିପାରିବେ। ତ ଏଇଟା ଆପଣମାନେ କମ୍ପ୍ଲିଟ୍ଲି ଜାଣିଥିବେ କେମିତିକା ଆପଣମାନେ ସାର୍ଟିଫିକେଟ୍ରୁ ଇନକମ୍ କରିବେ। ତାପରେ ଆମେ ପ୍ରୋସେସ୍ ଆସିଲା କେମିତିକା ଆମେ ସାର୍ଟିଫିକେଟ୍କୁ ଆପ୍ଲାଏ କରିବା। ତେବେ ଆଜି ଆପଣଙ୍କୁ ମୁଁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିକି ଦେଖେଇବି। ତ ସେଇ ସାର୍ଟିଫିକେଟ୍ ଆପଣମାନେ ବନେଇଦେଲେ ଆପଣମାନେ ଯାହା ବି ଅଲଗା ସାର୍ଟିଫିକେଟ୍ ରହିଲା ସେଇ ଫର୍ମାଟ୍ରେ ଆପଣମାନେ ବନେଇ ପାରିବେ। କିଛିଟା ଚେଞ୍ଜେସ୍ ରହିବ, ଆପଣମାନେ ଆରାମସେ କରିପାରିବେ, କେବଳ ଯେମିତି ଗୋଟେ ଟାସ୍କକୁ କମ୍ପ୍ଲିଟ୍ କରନ୍ତି ସେଇଭଳି ଆପଣମାନେ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ରିସେଣ୍ଟଲି ମୁଁ ଗୋଟେ ଏଇ ଭିଡ଼ିଓର ପାର୍ଟ 1 ପକେଇଥିଲି ପ୍ରଥମେ, ତ ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ରେଜିଷ୍ଟ୍ରେସନର ପ୍ରୋସେସ୍ କହିଥିଲି। ଯଦି ଆପଣମାନେ ରେଜିଷ୍ଟ୍ରେସନ ଦେଖିବାକୁ ଚାହୁଁଛନ୍ତି ତାହେଲେ ସେଇ ଭିଡ଼ିଓକୁ ଦେଖିପାରିବେ। ତାପରେ ଆପଣଙ୍କୁ ଡେସ୍କ୍ରିପ୍ସନରେ ପ୍ରଥମେ ଗୋଟେ ଲିଙ୍କ୍ ମିଳିଯିବ, ସେଇ ଲିଙ୍କ୍କୁ କ୍ଲିକ୍ କରିବାର ଅଛି, ତାପରେ ଡାଇରେକ୍ଟଲି ଆପଣ ସେ ୱେବସାଇଟ୍ରେ ପହଞ୍ଚିଯିବେ। ୱେବସାଇଟ୍ ଉପରେ ଆସିଲା ପରେ ଆପଣଙ୍କୁ 3 ଲାଇନ୍ର ଗୋଟେ ଅପ୍ସନ୍ ମିଳିଯିବ, ଏଇଭଳିଆ 3 ଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ମିଳିଯିବ ସାଇଟ୍ରେ ଲଗ୍ଇନ୍ ଅପ୍ସନ୍। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଗାଇସ୍ ଆପଣମାନେ ଯେଉଁ ଇମେଲ୍ ଆଇଡି ପାସୱାର୍ଡ ରେଜିଷ୍ଟ୍ରେସନ ଟାଇମ୍ରେ ୟୁଜ୍ କରିଥିଲେ ସେଇ ଇମେଲ୍ ଆଇଡି ପାସୱାର୍ଡ ଗାଇସ୍ ଆପଣଙ୍କୁ ଏଠି ଏଣ୍ଟର କରିବାର ଅଛି। ତାପରେ ଗାଇସ୍ ଆପଣଙ୍କୁ ଏଠି ତଳେ କ୍ୟାପ୍ଚା ମିଳିଯିବ, କ୍ୟାପ୍ଚାକୁ ଆପଣଙ୍କୁ ସିମ୍ପଲ୍ ଟାଇପ୍ କରିବାର ଅଛି। କ୍ୟାପ୍ଚା ଟାଇପ୍ କଲା ପରେ ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖାଯିବ, ସର୍ଭିସ୍ ପ୍ଲସ୍ର ଯେଉଁ ଅଫିସିଆଲ୍ ୱେବସାଇଟ୍କୁ ଆପଣମାନେ ପହଞ୍ଚିଯିବେ ଆପଣଙ୍କୁ ସବୁ କିଛି ଡିଟେଲ୍ ଦେଖାଯିବ, ଯେମିତିକି ଆପଣ ନେମ୍ ଏଠି ଦେଖିପାରୁଥିବେ। ତାପରେ ଗାଇସ୍ ଆପଣମାନେ ଯେକୌଣସି ସର୍ଭିସ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ସିମ୍ପଲ୍ ଆପ୍ଲାଏ ଫର୍ ସର୍ଭିସ୍ ସାଇଡ଼୍ର ଅପ୍ସନ୍ ମିଳିଯିବ, ତାପରେ କ୍ଲିକ୍ କରିବା ଅଛି। ତାପରେ ଗାଇସ୍ ଆପଣଙ୍କୁ ଭିୟୁ ଅଲ୍ ସର୍ଭିସେସ୍ ଗୋଟେ ଅପ୍ସନ୍ ମିଳିଯିବ, ତାପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ସବୁ କିଛି ସର୍ଭିସେସ୍ ମିଳିଯିବ, ଯେଉଁ ସର୍ଭିସେସ୍ ଚାହିଁବେ ଆପଣମାନେ ଏଠୁ ଆପ୍ଲାଏ କରିପାରିବେ। ସିମ୍ପଲ୍ ଆପଣଙ୍କୁ ଯଦି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିଛି, ସିମ୍ପଲ୍ ସର୍ଚ୍ଚ ଅପ୍ସନ୍ ଉପରେ ଇନକମ୍ ସାର୍ଟିଫିକେଟ୍ ଲେଖିବାର ଅଛି। ଇନକମ୍ ସାର୍ଟିଫିକେଟ୍ ଲେଖିଲା ପରେ ଆପଣ ଦେଖିପାରୁଥିବେ 2ଟା ସାର୍ଟିଫିକେଟ୍ ଆମ ପାଖକୁ ଆସିଲା, ଇସୁଏନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍, ଇସୁଏନ୍ସ ଅଫ୍ ଇନକମ୍ ଆଣ୍ଡ ଏସେଟ୍ ସାର୍ଟିଫିକେଟ୍। ଆପଣଙ୍କୁ ପ୍ରଥମ ସାର୍ଟିଫିକେଟ୍ ଆପ୍ଲାଏ କରିଛି ଇନକମ୍ ସାର୍ଟିଫିକେଟ୍। ତ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ଦେଖିଲେ ଆପଣମାନେ ସବୁ କିଛି ଅଦର ସାର୍ଟିଫିକେଟ୍କୁ ମଧ୍ୟ ଆପ୍ଲାଏ କରିପାରିବେ, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଅଦର ସାର୍ଟିଫିକେଟ୍ ସବୁ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ତ
ତାପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣମାନେ ଯେଉଁଭଳିଆ ଗୋଟେ ଟାସ୍କକୁ କମ୍ପ୍ଲିଟ୍ କରନ୍ତି ସେଇଭଳିଆ ଏଇଟାକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଯେମିତି ଆଗେ ପ୍ରଥମେ ଆପଣ ଦେଖିପାରୁଥିବେ ଏଠି ଡିଟେଲ୍ ଲେଖାଯାଇଛି ଆପ୍ଲିକେସନ୍ ଫର୍ମ ଫର୍ ଇସୁଏନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍। ତାପରେ ଆପଣଙ୍କୁ ନିଜର ପର୍ସନାଲ୍ ଡିଟେଲ୍, ଯେମିତି ଯାହାର ବି ଆପ୍ଲାଏ କରିବେ ତାର ପର୍ସନାଲ୍ ଡିଟେଲ୍ ଆପଣଙ୍କୁ ଏଠି ଦେବାର ଅଛି। ପ୍ରଥମେ ଆପଣଙ୍କୁ ସେଲ୍ୟୁଟେସନ୍ରେ ଆପଣଙ୍କୁ ଶ୍ରୀ ଶ୍ରୀମତୀ ମିସ୍ ଆପଣଙ୍କୁ ଦେଇଦେବ। ତାପରେ ଆପଣଙ୍କୁ ଆପ୍ଲିକାଣ୍ଟର ନାଁ ଦେଇଦେବାର ଅଛି। ନାଁ ଦେଲା ପରେ ଗାଇସ୍ ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବାର ଅଛି। ଜେଣ୍ଡର ପରେ ଆପଣଙ୍କୁ ଏଜ୍ ଦେଇଦେବାର ଅଛି। ତାପରେ ଆପଣଙ୍କୁ ଫାଦର ନେମ୍, ତାପରେ ମୋବାଇଲ ନମ୍ବର ଦେବାର ଅଛି। ତାପରେ ଏପଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଗୋଟେ ଫଟୋ ଅପଲୋଡ଼ କରିବାର, ଯାହାର ଆପ୍ଲାଏ କରିଥିବେ ତାର ସିମ୍ପଲ ଗାଇଡ଼୍ ଗୋଟେ ପାସପୋର୍ଟ ସାଇଜ୍ ଫଟୋକୁ ଆପଣଙ୍କୁ ଉଠାଇଦେବାର ଅଛି ମୋବାଇଲରେ। ତାପରେ ଗାଇସ୍ ଆପଣଙ୍କୁ ଏଇଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିଛି। କ୍ଲିକ୍ କରିକି ଗାଇସ୍ ଆପଣମାନେ ସେଇ ଫଟୋକୁ ଚୁଜ୍ କରିବେ। ଆପଣମାନେ ଦେଖିପାରୁଥିବେ ମୁଁ ଏଇ ଫଟୋକୁ ଚୁଜ୍ କରିଦେଲି ମୋ ଗ୍ୟାଲେରୀକୁ ଯାଇକି। ତାପରେ ଗାଇସ୍ ଆପଣ ଦେଖିପାରୁଥିବେ ମେରିଟିଆଲ ଷ୍ଟାଟସ୍, ମେରିଡ୍ ଅଛନ୍ତି କିମ୍ବା ଅନମେରିଡ୍ ଅଛନ୍ତି ଆପଣଙ୍କୁ ଏଠି ସିଲେକ୍ଟ କରିବାର ଅଛି। ତାପରେ ଆପଣଙ୍କୁ ଆଧାର ନମ୍ବର, ତାପରେ ତାଙ୍କର ମାଆଙ୍କ ନାଁ, ଇମେଲ୍ ଆଇଡ଼ି ଦେଇଦେବାର ଅଛି। ତାପରେ ଆପଣଙ୍କୁ ଏଠି ପରମାନେଣ୍ଟ ଆଡ୍ରେସ୍କୁ ଫିଲ୍ଅପ୍ କରିଛି, ଯେମିତି ଡିଷ୍ଟ୍ରିକ୍ଟ, ଭିଲେଜ୍, ତହସିଲ, ଆର୍ଆଇ, ପୋଷ୍ଟ ଅଫିସ୍, ପିନ୍କୋଡ଼, ପୋଲିସ ଷ୍ଟେସନ, ଏଗୁଡ଼ାକ ସବୁ ଫିଲ୍ଅପ୍ କରିବାର ଅଛି। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ଟା ସେମ୍ ଅଛି ତାହେଲେ ଆପଣଙ୍କୁ ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ ପ୍ରେଜେଣ୍ଟ ଆଡ୍ରେସ୍କୁ ଇଏସ୍ କରିଦେଉଛି, ଯାହାଫଳରେ ଉପରେ ଯାହା ଆପଣ ଫିଲ୍ଅପ୍ କରିଥିବେ ତଳେ ଆପଣଙ୍କର ଅଟୋମେଟିକଲି ଫିଲ୍ଅପ୍ ହୋଇଯିବ। ଯଦି ଗାଇସ୍ ଆପଣମାନେ ଆଉ କାହାର ଆପ୍ଲିକେସନ୍କୁ ଆପ୍ଲାଏ କରୁଥିବେ, ସିମ୍ପଲ୍ ଆପଣଙ୍କୁ ସିଲେକ୍ଟ ଉପରେ କ୍ଲିକ୍ କରିବାର ଅଛି, ଇଏସ୍ ଉପରେ କ୍ଲିକ୍ କରିବାର ଅଛି, ଆଉ କିଏ ଆପ୍ଲାଏ କରୁଛୁ ଆଉ ଆପଣଙ୍କର ଆପ୍ଲିକାଣ୍ଟ ସହିତ କ'ଣ ରିଲେସନ୍ ଏଠି ଆପଣ ଦେଇପାରିବେ। ଯଦି ନୁହେଁ ତାହେଲେ ଗାଇସ୍ ଆପଣମାନେ ଆକୁ ନ ମଧ୍ୟ କରିପାରିବେ। କେଉଁ ପର୍ପସ୍ ପାଇଁ ଏଇଟା ଆପ୍ଲାଏ କରୁଛନ୍ତି, ଇନକମ୍ ସାର୍ଟିଫିକେଟ୍ ଯଦି ଆପ୍ଲାଏ କରୁଥିବେ ଆପଣମାନେ ହାୟର ଏଜୁକେସନ୍ ପାଇଁ କ'ଣ କିମ୍ବା କୌଣସି ଆଡ଼ମିସନ୍ ପାଇଁ ଆପଣ ସିମ୍ପଲି ତାକୁ ଲେଖିପାରିବେ ଫର୍ ହାୟର ଏଜୁକେସନ। ତା ସହିତ ଆପଣଙ୍କୁ ଏଇଠି ଦେଇଦେବାର ଅଛି ଆପଣଙ୍କର ଯେଉଁ ଇନକମ୍ଟା ଆପଣ କରୁଛନ୍ତି କେଉଁଠୁ ଆପଣଙ୍କର ଇନକମ୍ ହେଉଛି, ଯେମିତି ଏଗ୍ରିକଲଚରାଲ ହେଉଛି କିମ୍ବା ଟ୍ରେଡ୍ ବିଜନେସ୍ ହେଉଛି ନା ସାଲେରୀ ୱେଜେସ୍ ଆସୁଛି ନା ଅଦର ସୋର୍ସରୁ ଆସୁଛି। ତ ସିମ୍ପଲ୍ ଆପଣଙ୍କୁ ମୁଁ ପ୍ରିଫର୍ କରୁଛି ଆପଣଙ୍କୁ ଏଗ୍ରିକଲଚରାଲ ଇନକମ୍ ଉପରେ ଆପଣଙ୍କୁ ଇୟରଲି ଗୋଟେ 60-62 ହଜାର ଆପଣଙ୍କୁ ଏଠି ପୁଟ୍ କରିବାର ଅଛି। ତାପରେ କେସ୍ ଆପଣଙ୍କର ଟୋଟାଲ ଇନକମ୍ ଆପଣ ଦେଖିପାରୁଥିବେ 62 ହଜାର ଟଙ୍କା ଏଠି ପଳେଇ ଆସିଲା। ତାପରେ ଆପଣଙ୍କୁ ଏଠି ବେଶୀ କିଛି ଡିଟେଲ୍ ନାହିଁ, ଆପଣଙ୍କୁ ଏଠି ପ୍ଲେସ୍ ଦେଇଦେବାର ଅଛି, ଯେମିତି କେସ୍ ଆପଣ କେଉଁ ପ୍ଲେସ୍ରୁ ଆପ୍ଲାଏ କରୁଛନ୍ତି ଦେଇଦେବାର ଅଛି। ଆଇ ଏଗ୍ରି ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବାର, ତାପରେ ଆପଣଙ୍କୁ କ୍ୟାପ୍ଚା ଦେଇଦେବାର ଅଛି। କ୍ୟାପ୍ଚା ଦେଲା ପରେ କେସ୍ ଆପଣଙ୍କୁ ସବମିଟ୍ ଅପ୍ସନ୍ ଉପରେ କ୍ଲିକ୍ କରିବାର ଅଛି। ସବମିଟ୍ ଅପ୍ସନ୍ ଉପରେ କ୍ଲିକ୍ କଲା ପରେ କେସ୍ ଆପଣଙ୍କୁ ଏଠି ଗୋଟେ ମିଳିଯିବ ଆଟାଚ୍ ଏନ୍ଏକ୍ସଚର୍, ଆଟାଚ୍ ଏନ୍ଏକ୍ସ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ ଏଠି ମିଳିଯିବ କ'ଣ କ'ଣ ଏଠି ଆପଣଙ୍କୁ ଡକୁମେଣ୍ଟ ଦେବାର ଅଛି। ସିମ୍ପଲ୍ ଗାଇସ୍ ଆପଣଙ୍କୁ ନିଜର ଯେଉଁ ROR ମାନେ ଯେଉଁ ଆପଣଙ୍କର ପଟ୍ଟା, ଜମି ପଟ୍ଟାର ଗୋଟେ ଆପଣଙ୍କୁ PDF ଦେଇଦେବାର ଅଛି, ଆପଣ ଫଟୋ ଉଠେଇକି PDF ବନେଇଦେବାର ଅଛି। କେବଳ ଆପଣମାନେ ROR ଦେଇକି ଏଟାକୁ ଆପ୍ଲାଏ କରିପାରିବେ। ତାପରେ ଗାଇସ୍ ଆପଣଙ୍କୁ ଏଠି ସେଭ୍ ଏନ୍ଏକ୍ସଚର୍ ଉପରେ କ୍ଲିକ୍ କରିବେ, ଯାହା ଯାହା ଡକୁମେଣ୍ଟ ଥିବ ଆପଣମାନେ ସେଠି ଦେଲା ପରେ ଆପଣଙ୍କୁ ସବୁ କିଛି ଡିଟେଲ୍ ଆପଣଙ୍କୁ ଚେକ୍ କରିବାର ଅଛି, ଆପଣ ଠିକ୍ ଦେଇଛନ୍ତି ନା ଭୁଲ ଦେଇଛନ୍ତି ଆପଣଙ୍କୁ ସିମ୍ପଲ୍ ଦେଖିଦେବାର ଅଛି। ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗୁଛି ତାହେଲେ ଗାଇସ୍ ଆପଣମାନେ ଏଡିଟ୍ ଅପ୍ସନ୍ ଉପରେ କ୍ଲିକ୍ କରିକି ଏଡିଟ୍ ମଧ୍ୟ କରିପାରିବେ। ତାପରେ ଗାଇସ୍ ଆପଣଙ୍କୁ ଏଠି ଏନ୍ଏକ୍ସଚର୍କୁ ଅପଲୋଡ଼ କଲା ପରେ ଆପଣଙ୍କୁ ସବମିଟ୍ର ଅପ୍ସନ୍ ମିଳିବ, ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଗୋଟେ ଆସିବ, ଏକ୍ନଲେଜମେଣ୍ଟ ସ୍ଲିପ୍। ତ ସେଇଟାକୁ ଆପଣଙ୍କୁ ସିମ୍ପଲ PDFରେ ଏକ୍ସପୋର୍ଟ କରିବାର ଅଛି। ଏକ୍ସପୋର୍ଟ କଲା ପରେ ଗାଇସ୍ ଆପଣଙ୍କୁ ସେଇଟାକୁ ସମ୍ଭାଳିକି ରଖିବାର ଅଛି। ସେଇ ଯେଉଁ ସ୍ଲିପ୍ଟା ଆପଣ ବାହାରିଲା, PDF ବାହାରିଲା, ସେଠି ଆପଣଙ୍କୁ ମିଳିଯିବ ଗୋଟେ ଏକ୍ନଲେଜମେଣ୍ଟ ନମ୍ବର ଗୋଟେ ମିଳିଯିବ। ତ ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି, ସେଇ ନମ୍ବରକୁ ଆପଣଙ୍କୁ କପି କରିବାର ଅଛି। କପି କରିକି ଗାଇସ୍ ଆପଣଙ୍କୁ ସେଇ ଯେଉଁ ଇ ଡିଷ୍ଟ୍ରିକ୍ଟର ୱେବସାଇଟ୍ ସେଠିକି ଯିବାର ଅଛି। ଆପଣଙ୍କୁ ସାଇଡ଼୍ରେ ଯେମିତି ଦେଖିଲେ ଆପ୍ଲାଏ ଫର୍ ସର୍ଭିସେସ୍ ଲେଖାଥିବ, ସେଠି ଆପଣଙ୍କୁ ଆଉ ଗୋଟେ ମିଳିଯିବ ଷ୍ଟାଟସ୍ ଚେକ୍। ଷ୍ଟାଟସ୍ ଚେକ୍ ଉପରେ କ୍ଲିକ୍ କରାଯାଇଛି। କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ ମିଳିଯିବ ଏକ୍ନଲେଜମେଣ୍ଟ ନମ୍ବର ଗୋଟେ ପକେଇବାର ଅଛି। ତାପରେ ଆପଣଙ୍କୁ ଗେଟ୍ ଡାଟା ଉପରେ କ୍ଲିକ୍ କରିବାର ଅଛି। ଆପଣଙ୍କ ଆପ୍ଲିକେସନ୍ଟା କେଉଁଠି ପହଞ୍ଚିଛି ଆପଣମାନେ ଜାଣିପାରିବେ। ଆପଣଙ୍କୁ ମିନିମମ୍ 15 ଦିନ ଲାଗିବ, 15 ଦିନ ଭିତରେ ଆପଣମାନେ ସାର୍ଟିଫିକେଟ୍କୁ ଦେଇପାରିବେ। ଆଉ ଯେତେବେଳେ ବି 15 ଦିନ ହେଇଯିବ ଆପଣମାନେ ଏଇ ୱେବସାଇଟ୍କୁ ଆସିପାରିବେ, କିମ୍ବା ଆପଣଙ୍କ ଇମେଲ୍ ଆଇଡ଼ିକୁ ବି ଆପଣମାନଙ୍କ ସାର୍ଟିଫିକେଟ୍ ପଳେଇଯିବ। ଗାଇସ୍ ଆଜିକା ଭିଡ଼ିଓରେ ଏତିକି ହୋଇଥିଲା, ଯେଉଁଟାକୁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ କହିଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିପାରିବେ। ଯଦି ଆପଣଙ୍କୁ ଏଇଭଳିଆ ଅର୍ଣ୍ଣିଂ ରିଲେଟେଡ଼୍ ଭିଡ଼ିଓସ୍ ଆଗକୁ ଦରକାର, ତାହେଲେ ଗାଇସ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତ ଗାଇସ୍ ଆଉ ବେଶୀ ଆମେ ଡେରି କରିବେନି, ଆସନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।